ହେ ମୋର ଭାଇ ବନ୍ଧୁ, କୁଟୁମ୍ବ, ଶ୍ରୋତା ବନ୍ଧୁ, ଦୈନିକ ରାଶିଫଳ ଆଲୋଚନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ମଙ୍ଗଳବାର ବିଷୟରେ ଆଲୋଚନା କରିବା। ଦୈନିକ ରାଶିଫଳ, 25 ତାରିଖ ମଙ୍ଗଳବାର। 25 ତାରିଖ ମଙ୍ଗଳବାର, ସୂର୍ଯ୍ୟାସ୍ତ 5:04 ପରେ ଆଉ ଅଶୁଭ ସମୟ ଦିନ 2:20ରୁ 3:43। ଦିନ 2:20ରୁ 3:43 ଅଶୁଭ କାଳ। ସୂର୍ଯ୍ୟାସ୍ତ 5:04 ପରେ। ଆଜି ନଭେମ୍ବର 25 ତାରିଖ ମଙ୍ଗଳବାର। ଆଜି ମକରର ଘାତବାର। ମକରର ଘାତବାର, ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର। ସିଂହ ରାଶି ପୁରୁଷଙ୍କର ଘାତଚନ୍ଦ୍ର, ମକରର ଘାତବାର। ବନ୍ଧୁ, ଶୁଣିବା। 25 ତାରିଖ ମଙ୍ଗଳବାର, ମେଷ ଉପରେ ଏହି ରାଶିର ଶତ୍ରୁଗ୍ରହ ସନ୍ତୁଷ୍ଟ ଅଛି। ମେଷ ରାଶି ଉପରେ ମେଷ ରାଶିର ଶତ୍ରୁଗ୍ରହ କିଏ? ବୁଧ। ମେଷର ଅଧିପତି କିଏ? ମଙ୍ଗଳ। ମଙ୍ଗଳ ପରମ ଶତ୍ରୁ ବୁଧ। ମେଷ ରାଶି ଉପରେ ଏହି ରାଶିର ଶତ୍ରୁଗ୍ରହ ବୁଧ ସନ୍ତୁଷ୍ଟ ଅଛି, ଏଣୁ ମେଷ ପାଇଁ ସମସ୍ୟା ନାହିଁ। ଶତ୍ରୁ ଖୁସି ଅଛି ନା, ତେଣୁ ମେଷ ପାଇଁ ସମସ୍ୟା ନାହିଁ। ସାରାଂଶ ଏହା ଯେ ଖଟିଲେ ଖାଇବେ, ଖଟିଲେ ଖାଇବେ। ହେଲା, କାମ ନ କଲେ ଖାଇବା ବନ୍ଦ। କାମ ନ କଲେ ଖାଇବା ବନ୍ଦ। କିଏ କହିଥିଲେ? ଗାନ୍ଧିଜୀ କହିଥିଲେ। କାହାକୁ କହିଥିଲେ? ତାଙ୍କ ପିଉସୀ ନାନୀ କହିଥିଲେ, କାମ ନ କଲେ ଖାଇବା ବନ୍ଦ। ଯେପରି କର୍ମ ସେପରି ଫଳ। ଆଜି ମେଷ ପାଇଁ ଭଲ କର୍ମ ଯୋଗ ଅଛି। ଶ୍ରଦ୍ଧା ଓ ଆଗ୍ରହରେ କର୍ମ କଲେ ପାଖକୁ ଭାଗ୍ୟଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିଯିବ। କର୍ମରେ ଠକିଲେ ଧନ, ମାନ, ଖାଦ୍ୟ ପ୍ରଭୃତି ଯାହା ଯାହା ମିଳିବ, ତାହା ନିମ୍ନମାନର। ବନ୍ଧୁ, ସଠିକ୍ କାମ କର, ସଠିକ୍ ଆୟ କର, ଭୁଲ କାମ କରନି। ଗୀତାରେ କୁହାହେଇନି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଆମର ମୁଖ୍ୟ ପ୍ରତିନିଧି ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ, କର୍ମ କର, କର୍ମ ସତ୍ ହେଉ, ଫଳ ସତ୍ ହେବ। ବୃଷ ରାଶି, 25 ତାରିଖ ମଙ୍ଗଳବାର, ବୃଷ ଉପରେ ରାହୁ ଓ ଶନି ଭଳି ବଳିଷ୍ଠ ଗ୍ରହଙ୍କର ଆଶୀର୍ବାଦ ଅଛି। କିନ୍ତୁ ଆଜି ବୃଷ ରାଶିକୁ ସମସ୍ୟା ଛାଡ଼ିବନି। 25 ତାରିଖ ମଙ୍ଗଳବାର, ବୃଷ ଉପରେ ରାହୁ ଓ ଶନି ଭଳି ଦୁଇ ବଳିଷ୍ଠ ଗ୍ରହଙ୍କର ଆଶୀର୍ବାଦ ଅଛି, ହେଲେ ଜୀବନ ଜଞ୍ଜାଳପୂର୍ଣ୍ଣ ହେବ ଆଜି। ବୃଷ ରାଶିର ଜୀବନ ଆଜି ଜଞ୍ଜାଳପୂର୍ଣ୍ଣ ହେବ। ନାନାବିଧ ଛୋଟ ବଡ଼ ସମସ୍ୟା ଲାଗି ରହିବ। ବ୍ୟବସାୟ ବୃଦ୍ଧି ହେବ। ବ୍ୟବସାୟ, ବୃତ୍ତି, ବ୍ୟବସାୟ ସେବାରେ ନାନା ବିଘ୍ନ ଆସିବ। ସୁତରାଂ ଏ ରାଶିର ଲୋକେ ଧୈର୍ଯ୍ୟ ଧରି କଥାରେ ବା କାମରେ ଶୃଙ୍ଖଳା ରକ୍ଷା କଲେ ସବୁ ଭଲ ଫଳ ପାଇବେ। କଥାରେ ଆଉ କାମରେ ଶୃଙ୍ଖଳା ରକ୍ଷା କରିବେ। ଆଲୋ ସଖୀ, ଆପଣା ମହତ ଆପେ ରଖି। କିଏ କହିଥିଲେ? କୁଳବୃଦ୍ଧ ମଧୁସୂଦନ। ରକ୍ଷା ନ କଲେ ଅପମାନିତ ହେବେ। ପାରିବାରିକ କଳହ ଦୁଃଖ ଦେବ। ସାମାଜିକ ବିଘଟନ ଘଟିବ। ବୃଷ ରାଶି ସାବଧାନ। 25 ତାରିଖ ମଙ୍ଗଳବାର, ମିଥୁନ ରାଶିର ସୁଖ ବୃଦ୍ଧି ନା ଦୁଃଖ ବୃଦ୍ଧି ହେବ? ତେଣୁ ମିଥୁନ ରାଶି ପାଇଁ ମୁଁ ସୁଖ କହିବି ନା ଦୁଃଖ କହିବି? ଅଙ୍ଗୁର ଫଳ ଶୃଗାଳ ପାଖରେ ପାଇବି ଖାଇ ପାରିଲାନି। ଅଙ୍ଗୁର ଫଳକୁ ଶୃଗାଳ ପାଖରେ ପାଇବି ଖାଇ ପାରିଲାନି। ସୌଭାଗ୍ୟ ପାଖେ ପାଖେ ଆସିବ, ମିଥୁନ ରାଶିମାନେ ପାଇପାରିବେ ନାହିଁ। କାହିଁକି? ପାଇବି ଖାଇପାରିଲା ନାହିଁ। ଆଜି ଆସିବାକୁ ଥିବା ସମସ୍ତ ପାଚିଲା। ଧାନ୍ୟ ଶସ୍ୟ ରୂପକ ସୁଖରେ ରୋଗ ବ୍ୟାଧି ରୂପକ ଝଡ଼ ମାଡ଼ିଯିବ। ମାନେ ଆଜି ସବୁ ସୌଭାଗ୍ୟ ଆସିବ ଆଉ ତା ପଛେ ପଛେ ଦୁର୍ଭାଗ୍ୟ ଆସିବ। କ'ଣ ସେ ଦୁର୍ଭାଗ୍ୟ? କ'ଣ ନା ରୋଗ ବ୍ୟାଧି। ମନ ଆଉ ଶରୀର ଏ ଉଭୟକୁ ବିଚଳିତ କରିବ ରୋଗ ବ୍ୟାଧି। ତେଣୁ ସବୁ ସୁଖ ଥାଇ ବି ପାଇପାରିବେନି। ବିବିଧ ରୋଗ ଆକ୍ରମଣ କରିବ। ମାତ୍ର ରାତି 12ଟା ପରଠାରୁ ପୁନର୍ବସୁ ମିଥୁନର ଶାରୀରିକ ସମସ୍ୟା ଗୁରୁତର ହେବ। ପୁନର୍ବସୁ ମିଥୁନ ପାଇଁ ଟିକେ ବେଶୀ ଖରାପ। ସମସ୍ତ ମିଥୁନ ରାଶିର ବ୍ୟକ୍ତି ଆଜି ରୋଗ ବ୍ୟାଧିର ଶିକାର ହେବେ। ନାନାବିଧ ସମସ୍ୟା ହେବ, ଶାରୀରିକ ସମସ୍ୟା, ମାନସିକ ସମସ୍ୟା। କିନ୍ତୁ ପୁନର୍ବସୁ ମିଥୁନରେ ଟିକେ ଅଧିକ ହେବ। ରାତି କଥା ସାବଧାନ। ରାତି 12ଟା ପରେ ପୁନର୍ବସୁ ମିଥୁନର ଶାରୀରିକ ସମସ୍ୟା ଗୁରୁତର ହେବ। 25 ତାରିଖ ମଙ୍ଗଳବାର, କର୍କଟ ରାଶିର ସମସ୍ତ ଲୋକ ସାବଧାନତା ଅବଲମ୍ବନ କରିବା ଭଲ। ମାନେ କର୍କଟର ବି ଭଲ ନାହିଁ। ମିଥୁନ ଭଳି କର୍କଟର ବି ଭଲ ନାହିଁ। ମିଥୁନକୁ ରୋଗ ଆଉ କର୍କଟକୁ, ଏଠି ପ୍ରଶ୍ନ ଆସିଲା, ଦାମ୍ପତ୍ୟ କଳହ ହେବ, ଭାତୃ କଳହ ହେବ। ତେଣୁ ଦାମ୍ପତ୍ୟ କଳହ, ଭାତୃ କଳହ ଭଳି ଅଶୁଭ ଘଟଣା ଘଟିବ କର୍କଟ ରାଶି ସହିତ। ଆଶା କରୁଥିବା ସୁଖ ଦୁଃଖ ଫଳ ନେଇ ଆସିବ କର୍କଟ ପାଇଁ। ଆମେ ଯେଉଁଥିରୁ ଆଶା କରିଥିବା ଆଜି ଫଳ କିଛି ମିଳିବ ଭଲ, ନା, ଦୁଃଖ ଫଳ ନେଇ ଆସିବ। ଏମାନେ ଯିଏ ଯେଉଁ ବୃତ୍ତିର ଆୟ କରି ପରିବାର ପ୍ରତିପୋଷଣ କରନ୍ତି, ସେ ସମସ୍ତ ବୃତ୍ତିରୁ ନିଜର ଦକ୍ଷତା, ଯୋଗ୍ୟତା, ପଦବୀ, ଶ୍ରମ ଅନୁଯାୟୀ ଭଲ ଆୟ ହେବ। କର୍କଟ ରାଶି ଲୋକମାନେ ଯିଏ ଯେଉଁ ବୃତ୍ତି କରି ପରିବାର ପ୍ରତିପୋଷଣ କରୁଛନ୍ତି, କରି ଆସିଛନ୍ତି, ସେମାନଙ୍କର ସେଇ ବୃତ୍ତିରୁ ବ୍ୟବସାୟ, ବାଣିଜ୍ୟ, ସେବା, ଚାକିରି, ଏଇଭଳି ଯିଏ ଯାହା କରି ପରିବାର ପ୍ରତିପୋଷଣ କରୁଛି, ସେଥିରୁ ତାଙ୍କର ଆୟ ହେବ, ଭଲ ଆୟ ହେବ। କିନ୍ତୁ ନିଜର ବୁଦ୍ଧି, ବିବେକ, ଦକ୍ଷତା, ପରିଶ୍ରମ ଉପରେ ନିର୍ଭର କରିବ ସେ ଆୟ। ଆଉ ତାହା କାହା ହାତ ବି ଖାଲି ହେବନି। ଯଦି କେଉଁ ବ୍ୟକ୍ତି ସୁଯୋଗ ପାଇ ଆୟ ହେଉଛି ବୋଲି ଅନ୍ୟାୟ କରେ, ଆୟ ହେଉଛି, ସୁଯୋଗ ମିଳିଛି, ଅନ୍ୟାୟ କରିବ, ଲାଞ୍ଚ ନେବ, ଠକିବ, ତେବେ କ'ଣ ହେବ? ଶୁଖିଲା ଗୋବର ପୁଳାଏ ମାଟି ସହ ଉଠିଲା ଭଳି କର୍କଟ ରାଶି ପାଇଁ ବଡ଼ ଧକ୍କା ଆସିବ। ସାବଧାନ କର୍କଟ ରାଶିର ବନ୍ଧୁମାନେ, ଆଜି ସୁଖରେ ରହନ୍ତୁ, ଈଶ୍ୱର ଦୟା କରନ୍ତୁ, କିନ୍ତୁ ଲୋଭ କରନ୍ତୁନି। ଅଧିକ ଲାଭ ଆଶା ଲୋଭ କରନ୍ତୁନି, ଲାଞ୍ଚ ମିଛ ନିଅନ୍ତୁନି, ଠକନ୍ତୁନି। ବିପଦ ପାଖେ ପାଖେ ଅଛି। ମୂଳରୁ କହିଛି, ସମସ୍ୟା ପାଖେ ପାଖେ ଅଛି। 25 ତାରିଖ ମଙ୍ଗଳବାର, ସିଂହ ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। 25 ତାରିଖ ମଙ୍ଗଳବାର, ସିଂହ ରାଶିର ପୁରୁଷମାନେ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। କହି ହେଉନି କେତେବେଳେ କେଉଁଠି କ'ଣ ହେବ, କାରଣ ସିଂହ ଉପରେ ଏବେ ସନ୍ତୁଷ୍ଟ ନାହାନ୍ତି ଗ୍ରହମାନେ। ଜଗି ରଖି ନ ଚଳିଲେ ଅସୁବିଧା ହେବ। ଶ୍ରମର ମୂଲ୍ୟ ବୃଥା ଯିବନି। ଯେଉଁ ଲାଭ ଆଶାରେ ଏହି ରାଶିର ଲୋକେ ଶ୍ରମଦାନ କରିବେ, ସେମାନଙ୍କର ଭଲ ଲାଭ ହେବ। ବ୍ୟବସାୟୀଙ୍କୁ ଆର୍ଥିକ, ଶ୍ରମିକକୁ ମୂଲ, କୃଷକକୁ ଶସ୍ୟ, ଗୋପାଳକୁ ଦୁଗ୍ଧ, ଘୃତ, ସୁନାରୀକୁ ଧାତୁ। ଏଠି ସୁନାରୀ ବୋଇଲେ ବଣିଆ, ସୁନାରୀ ହର୍ଷେକାର ହର୍ଷେକାର, ସୁନାରୀ ମାନେ ବଣିଆ। ସୁନାର ଅରି ସିଏ ପୋଡ଼େ ନା ସୁନାକୁ, ସୁନାରୀ ଅର୍ଥ ବଣିଆ, ସୁନାରୀକୁ ଧାତୁ। ଏହିଭଳି ସମସ୍ତ ପ୍ରକାର ଲୌକିକ ଲାଭ ହେବ। ଏ ରାଶିର ସମସ୍ତ ଜନତା ଆଜି ପ୍ରୀତ ହେବେ। ଯାହାକୁ ଯାହା ମିଳିଲେ ସେ ଖୁସି ହୁଏ। ଯିଏ ଯେଉଁ ଲାଭ ଆଶାରେ ତାର ବୃତ୍ତି ବ୍ୟବସାୟ ଖୋଲିଛି, ତାକୁ ଆଜି ସେଇ ପ୍ରକାର ଲାଭ ହେବ। ସିଂହ ରାଶି। 25 ତାରିଖ ମଙ୍ଗଳବାର, କନ୍ୟା ରାଶିର ଲୋକେ ଆଜି ବୁଧ ଗ୍ରହଙ୍କର ଅଧୀନ। 25 ତାରିଖ ମଙ୍ଗଳବାର, କନ୍ୟା ଲୋକେ ବୁଧ ଗ୍ରହଙ୍କର ଅଧୀନ। ଏମାନେ ନିଜ ଭାଇ ଭଉଣୀ ଓ ପିତା ମାତାଙ୍କୁ ଅଧିକ ଭଲ ପାଆନ୍ତି। କନ୍ୟା ରାଶିର ଲୋକମାନେ ହେଲେ ବୁଧ ଗ୍ରହର ଅଧୀନ। ବୁଧ କେବଳ ନିଜକୁ ଭଲ ପାଏ। ସେଥିପାଇଁକି କନ୍ୟା ରାଶିର ଲୋକମାନେ ନିଜ ଭାଇ ଭଉଣୀ, ପିତାମାତାଙ୍କୁ ବେଶୀ ଆଦର କରନ୍ତି, ଅନ୍ୟମାନଙ୍କୁ ନୁହେଁ। ଭଉଣୀ ମାନେ ଝିଅ ହେଇଥିଲେ ସବୁ ଭଉଣୀକି ଭଲ ପାଇବ, ପୁଅ ହେଇଥିଲେ ସବୁ ଭାଇଙ୍କି ଭଲ ପାଇବ। ଆଉ ଭଉଣୀମାନେ ଭାଇକୁ ବେଶୀ ଭଲ ପାଇବେନି, ଭାଇମାନେ ଭଉଣୀକୁ ବେଶୀ ଭଲ ପାଇବେନି। ଏହା କନ୍ୟା ରାଶିର ଧର୍ମ। ତେଣୁ କନ୍ୟା ରାଶିର ଲୋକମାନେ ଆଜି ସେଇମାନଙ୍କୁ ବହୁତ ବିଶ୍ୱାସ କରିବେ ଯେଉଁମାନଙ୍କୁ ବିଶ୍ୱାସ କରୁଛନ୍ତି। କନ୍ୟା ରାଶିର ଲୋକମାନେ ନିଜ ଲୋକକୁ ବିଶ୍ୱାସ କରନ୍ତି, ଭରସା କରନ୍ତି। ଭଉଣୀ ଭଉଣୀକୁ, ଭାଇ ଭାଇକୁ ଆଉ ପିତାମାତାଙ୍କୁ। ସେଇ ସମ୍ପର୍କୀୟମାନଙ୍କ ଠାରୁ ସେମାନେ ଆଜି ଲାଭ ପାଇବେ। ଆଜି ଏହି ଭାଇ ଭଉଣୀମାନେ ଏହି ରାଶିର ଲୋକମାନଙ୍କୁ ନାନାବିଧ ସୁଖ ଦେବେ। ଏହା ଛଡ଼ା ନିଜ କର୍ମ ଅନୁଯାୟୀ ଏମାନେ ଯଥେଷ୍ଟ ବେଶୀ ଲାଭ ପାଇବେ। ଦୈହିକ ସୁଖ ତାଙ୍କୁ ଆନନ୍ଦ ଦେବ, ଖାଦ୍ୟ ରୁଚି ମୁତାବକ ହେବ। ଆଉ ଏମାନେ ସମସ୍ତେ ଆଜି ଟିକେ ମନ ଦେବେ ଶାସ୍ତ୍ର ଅଧ୍ୟୟନରେ। କିଏ ଶାସ୍ତ୍ର ପଢ଼ିବ, କିଏ ପୁସ୍ତକ ପଢ଼ିବ, କିଏ ପୋଥି ପଢ଼ିବ, ଟିକେ ପଢ଼ିବା ଟିକେ ମନ ଦେବେ ଆଜି ବୁଧ ରାଶିର ଲୋକମାନେ। କିନ୍ତୁ ଭଲ ଆୟ ହେବ, ସୁଖ ମିଳିବ, ଦେହ ଠିକ୍ଠାକ୍ ରହିବ, ଖାଦ୍ୟ ଠିକ୍ଠାକ୍ ମିଳିବ, ଭଲ ନିଦ ହେବ, ଦେହରେ ରୋଗ ନାହିଁ ବୋଲି ସେ ଅନୁଭବ କରିବେ ଇତ୍ୟାଦି। 25 ତାରିଖ ମଙ୍ଗଳବାର ତୁଳା ରାଶି ପାଇଁ ବଡ଼ ଅଶୁଭ ଦିନ, ବିଶେଷତଃ ବିଶାଖା ନକ୍ଷତ୍ର ପାଇଁ ମୋର ଚିନ୍ତା। ସମସ୍ତ ତୁଳା ରାଶି ପାଇଁ ଆଜି ଶାରୀରିକ ସମସ୍ୟା ଆସିବ। ମାତ୍ର ରାତି 12ଟା ପରଠାରୁ ବିଶାଖାର ସମସ୍ୟା ଅତ୍ୟନ୍ତ ଅଧିକ ହେବ, ଦେହ ଅଧିକ ଖରାପ ହେବ, ପାରିବାରିକ ଝଡ଼ ସୃଷ୍ଟି ହେବ, ମା ମଧ୍ୟ ଅସୁସ୍ଥ ହେବେ, ବନ୍ଧୁ ସହଯୋଗ କରିବେ ନାହିଁ। ମାଛି ବୁଢ଼ିଆଣି ଜାଲରେ ପଡ଼ିଗଲା ପରି ଆଜି ସମସ୍ୟା ଜାଲରେ ପଡ଼ି ତୁଳା ରାଶିର ଲୋକେ ଛଟପଟ ହେବେ। ସମସ୍ୟା କ'ଣ? ସମସ୍ୟା ଗୁଡ଼ାଏ ବ୍ୟୟ ହେବ, ରୋଗ ହେବ, ବନ୍ଧୁ ସହଯୋଗ କରିବେନି। ଯଥା ସ୍ଥାନରୁ ଯେଉଁ ଆୟ ହୁଏ, ଯିଏ ଯେଉଁଠୁ ଆୟ କରନ୍ତି, ଯେଉଁଠି ସଞ୍ଚୟ ଅଛି ସେଠୁ ଆଶା କରନ୍ତି ମିଳିବ, ମିଳିବନି। ତେଣୁ ସମସ୍ୟା, ସମସ୍ୟା, ସମସ୍ୟା ଭିତରେ ତୁଳା ରାଶି ଲୋକମାନେ ଆଜି ଛଟପଟ ହେବେ। 25 ତାରିଖ ମଙ୍ଗଳବାର ବିଛା ରାଶି ପାଇଁ ବଢ଼ିଆ ଦିନ। ବାଲି ଆଡ଼େଇ ଦେଲେ ପାଣି ବାହାରିଲା ପରି ସାମାନ୍ୟ ଚେଷ୍ଟାରେ ଆଜି ପାଖକୁ ଧନ ଆସିବ। ବ୍ୟବସାୟୀମାନଙ୍କର ଭଲ ବିକ୍ରି ହେବ। ବିଛା ରାଶିର ଲୋକେ ଯିଏ ଯାହା ବିକିବାକୁ ଚାହୁଁଛନ୍ତି, ମାନେ କିଏ ସୁନା ଆଉ କିଏ ମୁନା, କିଏ ହୀରା, କିଏ ପାରା, କିଏ ଧାନ, କିଏ ମାନ, ଯିଏ ଯାହା ବିକିକିରି ବଞ୍ଚୁଛନ୍ତି, ସମସ୍ତଙ୍କୁ ମିଳିବ। ତାଙ୍କର ସେ ଅଧିକ ଲାଭ ହେବ, ବିକ୍ରି ବଢ଼ିଆ ହେବ। ଯିଏ ଯାହା କରି ପରିବାର ପ୍ରତିପୋଷଣ କରୁଛନ୍ତି, ସେମାନଙ୍କୁ ସେଥିରୁ ଭଲ ଦୁଇ ପଇସା ମିଳିବ। ଉଦାହରଣତଃ ମୋ ବାଡ଼ିରେ କାନ୍ଦିଏ କଦଳୀ ପଡ଼ିଛି, ଚେପଟା ବନ୍ତଳ। ତେଣୁ ମୁଁ ଚାହିଁଲେ, ମୁଁ ଗରିବ ଲୋକ, ଆଉ ଖାଇଦେଲେ ତ ହଗିଦେବି, କିନ୍ତୁ ପରିବାର ପାଇଁ 2 ଟଙ୍କା ଦରକାର ମୋର। ତାକୁ ନେଇ ଗାଁ ମୁଣ୍ଡରେ ଫେଣା କରିକି ବିକିବି, ବଢ଼ିଆ ବିକ୍ରି ହେବ। ମାନେ ଆଜି ବିଛା ରାଶି ଲୋକମାନେ ଚାହିଁଲେ ଧନ ଆସିବ। ଏଇଭଳି ମୁଁ ଯେମିତି କାନ୍ଦିଏ କଦଳୀ ବିକିବାକୁ ଗଲି। ତେଣୁ ବିଛା ରାଶିମାନେ ଆଜି ଆଉ ଶୋଇଲେ ମିଳିବନି, ଖଟିଲେ ମିଳିବ। ଧନୁ କଥା ବୁଝିବା। 25 ତାରିଖ ମଙ୍ଗଳବାର ଧନୁ ରାଶି ଆଜି ଆଦୌ ଭଲ ଦିନ ନୁହେଁ। ଧନୁ ପାଇଁ ଆଦୌ ଭଲ ଦିନ ନୁହେଁ। ପଡ଼ୋଶୀ କଳହ କରିବେ, କୁଟୁମ୍ବରେ ଝମିଲା ହେବ, କେହି ସାହାଯ୍ୟ ସହଯୋଗ କରିବେନି, ସମସ୍ତେ ଛାଡ଼ି ଅଲଗା ହେବେ, ମନ ଗୋଳେଇ ଘାଣ୍ଟି ହେବ। ଅନ୍ୟ କାହା ପାଇଁ ତମକୁ ଆଜି ଗାଳି ଶୁଣିବାକୁ ପଡ଼ିବ। ଧନାଗମ ହେବ, ହେଲେ ସୁଖ ମିଳିବନି, ଅଶାନ୍ତି ଭିତରେ ଦିନ ଯିବ। ଯେହେତୁ ଆମେ ପରିବାର ନେଇ ଅଛେ, ଅନ୍ୟ କେହି ଭୁଲ କଲେ ସେ ଭୁଲଟା ଆମ ଉପରେ ହେବ। ପରିବାରରେ କିଛି ସ୍ୱାର୍ଥପର ଲୋକ ଥାଆନ୍ତି ନା, ନିର୍ଦ୍ଦିଷ୍ଟ ଏକ ବ୍ୟକ୍ତିକୁ ଭଲ ପାଉଥାନ୍ତି, ଅନ୍ୟ ବ୍ୟକ୍ତିକୁ ଘୃଣା କରୁଥାନ୍ତି। ତେଣୁ ଆଜି ସୁଯୋଗ ମିଳିଛି, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ। ତେଣୁ ଆଜି ତୁମର ଦୁଃଖ ଟାଇମ୍, ଏ ସମୟରେ ଗୋଳେଇ ଘାଣ୍ଟି ହେଉଛ। ସେଇ ଲୋକ ଯିଏ ପରିବାର ତୁମକୁ ଘୃଣା କରନ୍ତି, ସେମାନେ ତୁମକୁ ଗାଳି ଗୁଲଜ କରିବେ। ଜଣେ ଭୁଲ କରିବ, କାଉ ଖାଇଲା ପଣସ ବଗ ମୁଣ୍ଡରେ ଅଠା, ଏଇ ନ୍ୟାୟରେ ତୁମେ ଗାଳି ଖାଇବ, ସାବଧାନ। ମକର ରାଶି, 25 ତାରିଖ ମଙ୍ଗଳବାର, ମକର ରାଶିର ଘାତବାର, ସାବଧାନ। ଘାତବାର, ରକ୍ତ ବହିଯାଇପାରେ। Accident will be must, ଧକ୍କା ହେଇଯାଇପାରେ। ଉତ୍ତରାଷାଢ଼ା ମକର ପାଇଁ ଆଜି ବଢ଼ିଆ ଦିନ। ସମସ୍ତ ପ୍ରକାର ସାମାଜିକ ଓ ପାରିବାରିକ ଲୌକିକ ସୁଖ ପାଇବେ। ଉତ୍ତରାଷାଢ଼ା ମକର, ତା ପାଇଁ ଈଶ୍ୱର ସଜେଇ ରଖିଛନ୍ତି। ତାପରେ କି କି ପ୍ରକାର ସୁଖ ଦେବେ ଉତ୍ତରାଷାଢ଼ା ମକରକୁ? ରାତି 12ଟା ଯାଏ ଏ ସୁଖ ପାଇବେ ଉତ୍ତରାଷାଢ଼ା ମକର। ଅନ୍ୟ ସମସ୍ତ ମକର ରାଶି ଲୋକଙ୍କ ପାଇଁ ଆଜି ସମସ୍ତ ଲୌକିକ, ପାରିବାରିକ, ସାମାଜିକ, ଆର୍ଥିକ ଆଉ ବୌଦ୍ଧିକ ସୁଖ ଅଛି। ବାସ୍, କେବଳ ଉତ୍ତରାଷାଢ଼ା ପାଇଁ ଟିକେ ଅଧିକ ଅଛି। ମକର ରାଶିର ସବୁ ଦିଗରୁ ଭଲ, ହେଲେ ଆଜି ମକର ରାଶିର ଘାତ ବାର। ଘାତ ବାର ମାନେ ଆଘାତ ହବ, କୋଉଠି ବାଡ଼େଇ ପିଟି ହେଇଯିବ, କଷ୍ଟ ହବ ଭାରି। 25 ତାରିଖ ମଙ୍ଗଳବାର, କୁମ୍ଭ ରାଶି ପାଇଁ କୌଣସି ସୁଯୋଗ ନାହିଁ, ଖାଲି ଦୁର୍ଯୋଗ, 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 ନାନାବିଧ ଦୁର୍ଯୋଗ ଖଞ୍ଜି ହୋଇ ରହିଛି। ଗୋଟିଏ ଗଲେ ଆଉ ଗୋଟିଏ ଆସିବ, ସମସ୍ୟା ପରେ ସମସ୍ୟା। ଋଣଦାତା ହଇରାଣ କରିବେ, ପରିଜନ ନିଜ ଖର୍ଚ୍ଚ ପାଇଁ ଧନ ମାଗିବେ। ସାଡ଼େ ଋଣିଆ, ଆମେ ଗରିବ ଲୋକ ବର୍ତ୍ତମାନ ଯିଏ ଥିବେ କୁମ୍ଭ ରାଶିର, ତାଙ୍କୁ ଋଣଦାତା ହଇରାଣ କରିବ। ଆଉ ପ୍ରିୟ ପରିଜନ, ପୁଅ, ଝିଅ, ସ୍ତ୍ରୀ, ଭାଇ, ବାପା, ମା, ଏମାନେ ସମସ୍ତେ ପଇସା ମାଗିବେ। ଦାମ୍ପତ୍ୟ ଦୁଃଖ ଏହି ମଗାମଗି ପାଇଁ ହେବ। ସ୍ତ୍ରୀ କ'ଣ ସକ୍ ବାକ୍ କରିବା ପାଇଁ ସ୍ୱାମୀକି ମାଗିବ, ରୋଜଗାର ସ୍ୱାମୀ କରୁଛନ୍ତି, ସ୍ୱାମୀ ଦେଇପାରିବେନି। କି ସ୍ତ୍ରୀ ରୋଜଗାର କରୁଛି, ପୁରୁଷ ମାଗିବ, ସ୍ତ୍ରୀ ଦେଇପାରିବେନି। ଯାହାଫଳରେ ଦାମ୍ପତ୍ୟ କଳହ ସୃଷ୍ଟି ହେବ ଏଇ ମଗାମଗି ପାଇଁ। ଦେହ ଆଦୌ ଭଲ ଲାଗିବନି, ମୁଣ୍ଡ ବ୍ୟଥା ହେବ, ଥଣ୍ଡା ଭଳି ବିବିଧ ରୋଗ ଆକ୍ରମଣ କରିବ, ବଡ଼ ସମସ୍ୟା ସୃଷ୍ଟି ହେବ। ପୂର୍ବ ଭାଦ୍ର କୁମ୍ଭ ପାଇଁ ବଡ଼ ଚିନ୍ତା ଲାଗୁଛି। ରାତି 12ଟା ପରେ ତାଙ୍କ ଦେହ ଟିକେ ଅଧିକ ଖରାପ ହେବ, ଭିନ୍ନ ରୂପ ନେବ। ଯଦି କେହି ପୁରୁଣା ରୋଗୀ କୁମ୍ଭ ରାଶିର ଲୋକ ଅଛନ୍ତି, ତାଙ୍କ ପାଇଁ ସମସ୍ୟା ବଢ଼ିଯିବ। ଆଉ ସେ ରୋଗୀ ଯଦି ପୂର୍ବଭାଦ୍ର ନକ୍ଷତ୍ର ବିଶିଷ୍ଟ ହୋଇଥିବେ, ତାହେଲେ କଥାଟା ଆଦୌ ଭଲ ନୁହଁ, ତାଙ୍କ ଜୀବନ ସଙ୍କଟାପନ୍ନ ହେବ, ସାବଧାନ। 25 ତାରିଖ ମଙ୍ଗଳବାର, ମୀନ ରାଶି ପାଇଁ ସମସ୍ତ ସୁବିଧା ସୁଯୋଗ ଅଛି। ଏହି ସମସ୍ତ ସୁବିଧା ସୁଯୋଗ ସହଜଲବ୍ଧ ହେବ। ଧନ ସଂକ୍ରାନ୍ତୀୟ ସମସ୍ୟା ଆଦୌ ନାହିଁ। ଭଲ ଖେଳୁଆଳି ଛକା ଚୌକା ମାରିଲା ପରି ବୁଦ୍ଧିମାନ, ଚତୁର, ବଣିକ, ବ୍ୟବସାୟୀ, ସେବକ ବୃତ୍ତିଧାରୀ ଲୋକମାନେ ନିଜ ବୁଦ୍ଧି, ବିଦ୍ୟା, ବଳ, କଳ, କୌଶଳ ନେଇ ଆଗେଇ ଯିବେ। ହଁ ବନ୍ଧୁ, ଏସବୁ ଯାହା କିଛି ସୁଖ ଦୁଃଖ ଆସୁଛି ଆମ କର୍ମ ପାଇଁ। ଶାସ୍ତ୍ର କହିଛି, ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା। କେହି କାହାକୁ ସୁଖ ଦିଏନି କି ଦୁଃଖ ଦିଏନି। ଏ ଲୋକ ପାଇଁ ମୁଁ ସୁଖ ପାଇଲି, ଏ ସେ ଦୁଃଖ ଲୋକ ପାଇଁ ମୁଁ ଦୁଃଖ ପାଇଲି, ହେଲା, ଏଇଟା ହେଉଛି ମନ୍ଦ ବୁଦ୍ଧି। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ପରୋ ଦଦାତି ଇତି କୁବୁଦ୍ଧି ଏସା। ପରଲୋକ ମୋତେ ଦେଉଛି, ତା ପାଇଁ ମୁଁ ପାଉଛି, ଏଇଟା ହେଉଛି ମନ୍ଦ ବୁଦ୍ଧି। ଅହଂ କରୋମି। ଏ ଅହଙ୍କାର କରନି, ମୁଁ ସବୁ କରୁଛି। ନାହିଁ, ଆମେ ଯେଉଁ କର୍ମ କରୁଛେ, ଭୁଲରେ ହଉ କି ଭଲରେ ହଉ, ଜାଣିକିରି କି ଅଜଣାରେ ହଉ, ସେ କର୍ମ ଫଳ ଆମକୁ ସୁଖ ବା ଦୁଃଖ ଦେଉଛି। ତେଣୁ ବନ୍ଧୁ, ଜାଣି ଶୁଣି ଭଗବାନ ଭାଗବତ ଲେଖା ହେଲା, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମେ ଯେହେତୁ ଜ୍ଞାନୀ, ବିବେକୀ, ବୁଦ୍ଧିମାନ, ବିଚାରବନ୍ତ, ସୁଶୀଳ, ଶାନ୍ତ, ଭଦ୍ର, ନମ୍ର, ଉଦାର, ତେଣୁ ଆମେ ସମସ୍ତେ ଭଲ କାମ କରିବା, ଭଲ ଚିନ୍ତା କରିବା, ଭଲ ଫଳ ମିଳିବ। ବଡ଼ ହେବା ଭଲ କଥା, ଭଲ ହେବା ତାଠୁ ବଡ଼ କଥା। ଏ କଥା ମନେ ରଖିଥିବେ। ଗୋପବନ୍ଧୁ ଦାସ କହିଥିଲେ, ଯେଉଁଦିନ ଆମେ ଆସିଲେ, ଜନ୍ମ ହେଲେ, ସେଦିନ ସମସ୍ତେ ହସିଲେ, ଖୁସି ହେଲେ। ସେମିତି ଆମେ କିନ୍ତୁ ଆସିଲା ବେଳେ କୁଆଁ କୁଆଁ କାନ୍ଦି କାନ୍ଦି ଆସିଲେ। ଆମେ କାନ୍ଦୁଥିଲେ, ସେମାନେ ହସୁଥିଲେ। ସେମିତି କାମ କରି ମରିବା, ଯେମିତି ଆମେ ହସି ହସି ମରିବା ଆଉ ସମସ୍ତେ ଝୁରି ମରି କାନ୍ଦିବେ, ଆହା ଚାଲିଗଲା। ବନ୍ଧୁ, ଆଜି ଏତିକି ରହିଲି। ନମସ୍କାର।